ବିଜେଡ଼ିର ବରଗଡ଼ ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ପ୍ରଭାସ ସିଂ ଇସ୍ତଫା ଦେଇଛନ୍ତି। କିଛି ସମୟ ପୂର୍ବରୁ ତାଙ୍କ ଇସ୍ତଫାପତ୍ର ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ପାଖକୁ ପଠାଇଛନ୍ତି। ଆମ ସହ ସିଧାସଳଖ ପ୍ରଭାସ ସିଂ ଯୋଡ଼ିଛନ୍ତି ଆଲୋଚନା କରିବା। ସାର୍, ପ୍ରଥମେ ଜାଣିବାକୁ ଚାହିଁବି କାହିଁକି ଆପଣ ଇସ୍ତଫା ଦେଲେ, କ'ଣ ଏହା କାରଣ? ଦେଖନ୍ତୁ, ମୁଁ ବିଜେଡ଼ି ସାଙ୍ଗରେ ବହୁତ ଦିନରୁ ଆରମ୍ଭରୁ ଯୋଡ଼ି ଥିଲି। ତା ଆଗରୁ ବିଜୁ ବାବୁ ଯେ ଆମର ସେତେବେଳେ ଥିଲେ ଅପୋଜିସନ୍ ମୁଖ୍ୟମନ୍ତ୍ରୀ ଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ସାଙ୍ଗରେ ମୋ ସହକର୍ମୀ ହିସାବରେ କାମ କରିବା ସୁଯୋଗ ପାଇଛି। ଛାତ୍ରତା ଥିଲି ଏବଂ ଦୀର୍ଘଦିନ ଧରି ବିଜେଡ଼ି ସାଙ୍ଗରେ ଏବଂ ବିଶେଷ କରି 14-19 ଲୋକସଭା MP ଥିଲି। ମୁଁ ବହୁତ ସୁଯୋଗ ପାଇଥିଲି ବିଜେଡ଼ିରେ କାମ କରିବା ପାଇଁ ଏବଂ ଆମର ଯେଉଁ ଯାହା କିଛି ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା ପାଇଁ ମୁଁ କିଛି ଚେଷ୍ଟା କରିଥିଲି, କିଛି ବିକାଶ କରିବା ପାଇଁ, ପ୍ରତ୍ୟେକ ଲୋକର ବିକାଶ କରିବା ପାଇଁ, ପ୍ରତ୍ୟେକ ଅଞ୍ଚଳ ବିକାଶ କରିବା ପାଇଁ କିଛିଟା ଆମର ବିକାଶ ହୋଇଥିଲା। କିନ୍ତୁ ଏବେ ଦେଖୁଛି କିଛି ଯାହା ଚାଲିଛି ବର୍ତ୍ତମାନ ଦଳ ଭିତରେ ଏବଂ ଯେମାନେ ଆମଦାନୀ ନେତା କୁହନ୍ତୁ ବା ଯେମାନେ 5-7 ହାରିଥିବେ ସେଭଳିଆ ନେତାଙ୍କୁ ଆଣିକରି ଏଠି ପରା ହେଉଛି। ଆମ ମାନେ କିଛି ବିଚାର ବିମର୍ଶ ହେଉନି, ଅବଶ୍ୟ ସେଇଟା ପ୍ରିଓରିଟି ଅଫ୍ ଦ ଚିଫ୍ ପ୍ରେସିଡେଣ୍ଟ। କିନ୍ତୁ ମୁଁ କାହିଁ ଭାବିଲି, କାହିଁ ନା କାହିଁ ଯେଉଁମାନେ ହାରୁଥିବା ନେତା ଯେମାନେ ତାଙ୍କୁ ଦଳ ଟିକେଟ୍ ଦେବ ତା ପାଇଁ ପ୍ରଚାର କରିପାରିବେନି। ମୁଁ ଭାବିଲି ତ ମୁଁ ଯାହା ପାଇଁ ପ୍ରଚାର କରିପାରିବିନି କାହିଁକି ଦଳ ରହିବି, ତେଣୁ ମୁଁ ଭାବିଲି ନିଜ ସ୍ୱାଭିମାନ ଦୃଷ୍ଟିରୁ, ଲୋକଙ୍କର ବରଗଡ଼ ଜିଲ୍ଲା ଝାରସୁଗୁଡ଼ା ଜିଲ୍ଲାର ସମ୍ମାନ ଦୃଷ୍ଟିରୁ, ଲୋକଙ୍କର ଆଶା ଆକାଂକ୍ଷାକୁ ସମ୍ମାନ ଦେଇକରି ମୁଁ ଆଜି ଏଇ ପ୍ରାଥମିକ ପଦରୁ ଇସ୍ତଫା ଦେଲି, ଜିଲ୍ଲା ସଭାପତି ଇସ୍ତଫା ଦେଲି ଏବଂ ବଟ୍ ପବ୍ଲିକ୍ ଲାଇନ୍ରେ ଆମେ ଅଛୁ, ଲୋକମାନେ କାମ କରିବୁ, ଆମେ ପବ୍ଲିକ୍ରେ ଓହରି ଯାଉନୁ ଏବଂ ମୁଁ ନିଶ୍ଚିତ ଭାବରେ ଯେଉଁମାନେ ମୋର ସହକର୍ମୀ, ମୋର ନେତୃମଣ୍ଡଳୀ, ମୋର ସାଙ୍ଗରେ ଯେଉଁମାନେ କାମ କରୁଛନ୍ତି ସପୋର୍ଟର୍ସ, ତାଙ୍କ ଆଲୋଚନା କରିବି ଏବଂ ମୋର ଆଗାମୀ କାର୍ଯ୍ୟ ବିଚାର କରିବି। ବରଗଡ଼ରେ 2019 ମୁଖ୍ୟମନ୍ତ୍ରୀ ଛିଡ଼ା ହୋଇଥିଲେ, ଏଥର ମଧ୍ୟ କୁହାହେଉଛି କେଉଁଠି ନା କେଉଁଠି ପଶ୍ଚିମବଙ୍ଗରେ ଛିଡ଼ା ହେବେ, କିନ୍ତୁ ତାପରେ ବି ଆପଣ 2019-24 ପୁରା ଲଗାତାର ଭାବେ ଲୋକଙ୍କ ପାଇଁ କାମ କରୁଥିଲେ, ଲୋକଙ୍କ ସହ ରହୁଥିଲେ, ତାପରେ ବି କେଉଁଠି ନା କେଉଁଠି ଦଳ ଆପଣ ଅଣ୍ଡିଆ କଲା କି ଏଥର ଲାଗୁଛି? ଦେଖନ୍ତୁ, ମୁଁ ତ ସବୁବେଳେ କହୁଥିଲି ଗଲାଥର ବି ଯେ ମୋତେ ଟିକେଟ୍ ଦେଲାନି 2019, ମୋତେ ଲୋକ ରିପିଟ୍ ଚାହୁଁଥିଲେ ବରଗଡ଼ ଝାରସୁଗୁଡ଼ା ଲୋକ ଏବଂ ତାର ଜବାବ ଲୋକ ଦେଲେ। ମୁଁ କହିବିନି, କାରଣ 7 MLA BJD 150 MLAଙ୍କ ଭୋଟ, MP ହାରୁଛନ୍ତି 64,000 ଭୋଟରେ, ସେ ବିଷୟ ସବୁ ଜାଣିଛନ୍ତି ଏବଂ ତାପରେ ବି ମୁଁ ଦଳ ପାଇଁ କାମ କରୁଥିଲି। ଦଳ ଜଣେ ଶୃଙ୍ଖଳିତ କର୍ମୀ, ନିଷ୍ଠାପର ଭାବେ କାମ କରୁଥିଲି। ଉପନିର୍ବାଚନ ମାନେ ସବୁ ହେଉ, ପଦ୍ମପୁର ହେଉ, ବିଜେପୁର ହେଉ, ବ୍ରଜନଗର ହେଉ ବା ଦଳର ଯେକୌଣସି ସଂଗଠନ କାମରେ ହେଉ, ମୁଁ ପୁରା 24/7 କାମ କରୁଥିଲି, 17-18 କାମ କରୁଥିଲି ଏବଂ ଏତେ କାମ କଲାପରେ ବି ମୁଁ ଅନୁଭବ କଲି ଯେ ଦଳରେ ସେଇ ଯାହା ଥିଲା, ଯେଉଁ ଆଭିମୁଖ୍ୟ, ଯେଉଁ ଉଦ୍ଦେଶ୍ୟ, ଯେଉଁ ସଂସ୍କୃତି ନେଇକି ମୁଁ ଆସିଥିଲି ଦଳକୁ, ସେଇ ସଂସ୍କୃତି ଆଜି ହଜିଗଲାଣି। ତ ମୁଁ ନିଜକୁ ତ ଅନଫିଟ୍ ଫିଲ୍ କଲି, ଏଠୁ ବେଟର୍ ହେବ, ଦୂରେଇ ଯାଉଟା ବେଟର୍ ହେବ, ମୁଁ ଆଜି ଇସ୍ତଫା ଦେଇଦେଲି। ଆମଦାନୀ ନେତାଙ୍କୁ ଆଣି ଟିକେଟ୍ ଦେବା ପଛରେ ନିର୍ଦ୍ଦିଷ୍ଟ କୋଟେରୀ ଗ୍ରୁପ୍ ଅଛନ୍ତି, ଆମେ ଯେଉଁ ମିଶ୍ରଣ ପର୍ବ ହେଉଥିଲା ସେଦିନ ମଧ୍ୟ ଦେଖିଛୁ ଯେ ନିର୍ଦ୍ଦିଷ୍ଟ ବିଧାୟିକା ଏବଂ ତାଙ୍କ ଭାଇ ସମସ୍ତେ ସେଇଟା ଉପସ୍ଥିତ ଥିଲେ, ଇଏ ଗୋଟେ ନିର୍ଦ୍ଦିଷ୍ଟ ଷଡ଼ଯନ୍ତ୍ର ହେଲା କି? ଦେଖନ୍ତୁ, କୋଟେରୀ ଗ୍ରୁପ୍ ସବୁ ଥାଏ, କିନ୍ତୁ କଥା ହେଉଛି ଯେଉଁମାନେ ଆଣିଛନ୍ତି ତାଙ୍କୁ ଯେତିକି, ଦେଖନ୍ତୁ ମୁଁ ତ ଚ୍ୟାଲେଞ୍ଜ କରୁଛି, ମୁଁ ଚ୍ୟାଲେଞ୍ଜ କରୁଛି ଆପଣ ଯେଉଁ କୋଟେରୀ ୱାର୍ଡ଼ଟା ୟୁଜ୍ କଲେ, ସେ କୋଟେରୀ ଗ୍ରୁପ୍ ତାଙ୍କର ପାର୍ଲାମେଣ୍ଟ ନିଜେ ଠିଆ ହୋଇଛନ୍ତି, ଯେ ଦେଖନ୍ତୁ ବରଗଡ଼ ଲୋକ, ଝାରସୁଗୁଡ଼ା ଲୋକ ସେମାନେ ବହୁତ ସଚେତନ, ନେତାମାନଙ୍କଠୁ ଆମର ଭୋଟର୍ସ ବହୁତ ସ୍ମାର୍ଟ ଅଛନ୍ତି ଏବଂ ସେ ନିଷ୍ପତ୍ତି ଦେଖିବେ, ଇଲେକ୍ସନ୍ ଦେଖିବେ। ଦଳ ଯେମିତି ପୂର୍ବରୁ ଥିଲା, ବର୍ତ୍ତମାନ ତା'ର ଗଣତନ୍ତ୍ର ଦଳ ହରାଇଲାଣି କି? ଯେଉଁମାନେ ଦଳର ପୁରୁଖା ନେତା ସେମାନଙ୍କୁ ଅଣ୍ଡିଆ କରାହେଉଛି କି ବର୍ତ୍ତମାନ? ନିଶ୍ଚିତ ଭାବରେ କହିବି, ଆପଣ ଦେଖୁଥିବେ ଯେଉଁମାନେ ବିଜୁ ଜନତା ଦଳର ଆରମ୍ଭରୁ ଥିଲେ ସେମାନେ କାହିଁ ନା କାହିଁ ଆଜି ସେମାନଙ୍କର ଆଜି ନାହାନ୍ତି ସେମାନେ, ଏବଂ ଆମଦାନୀ ତା ଯେଉଁ କହିଲେ ଆପଣ, ସେମାନେ ଏଠି ନୀତି ନିର୍ଦ୍ଧାରଣ କରିବେ, ସେମାନେ ଏଠି ଇଏ କରିବେ ଏବଂ ସେ ଇଣ୍ଟର୍ନାଲ୍ ଡେମୋକ୍ରାସି ନାହିଁ ଏବଂ ସ୍ୱାଭିମାନ ନାହିଁ, ଆଜି ଓଡ଼ିଆ ଅସ୍ମିତା କାହିଁ ନା କାହିଁ ହଜି ବସିଲାଣି। ତେଣୁ ମୁଁ ଯେଉଁ ପରମ୍ପରା, ଯେଉଁ ସଂସ୍କୃତି, ଯେଉଁ ପରିବାରରୁ ଆସିଛି, ଯେଉଁ ଅଞ୍ଚଳରୁ ଆସିଛି, ମୁଁ ଅନୁଭବ କଲି ଯେ ମୁଁ ଏଇ ପ୍ରେଜେଣ୍ଟ କଣ୍ଟେକ୍ସଟରେ ମୁଁ ନିଜକୁ ଗୋଟେ କମ୍ଫର୍ଟେବଲ୍ ଫିଲ୍ କଲିନି, ବେଟର୍ ହେବ ସେମାନେ ତାଙ୍କ ନିଷ୍ପତ୍ତି ନେଲେ, ମୁଁ ମୋ ନିଷ୍ପତ୍ତି ନେଲି। ଶେଷ ପ୍ରଶ୍ନ କହିବାକୁ ଚାହିଁବି, ଆପଣ ଦେଖିବେ 2019-2014 ଏମିତି ସ୍ଥିତି ନଥିଲା, ବର୍ତ୍ତମାନ କାହିଁକି ଏମିତି ବର୍ତ୍ତମାନ ସ୍ଥିତି ହୋଇଛି? ଆମଦାନୀ ନେତାଙ୍କ ଉପରେ ଅଧିକ ଭରସା, ଯେଉଁ ନେତାଙ୍କୁ ଆମଦାନୀ କରାଯାଉ ତାଙ୍କୁ ଟିକେଟ୍ ମଧ୍ୟ ଦିଆହେଉଛି? ଦେଖନ୍ତୁ, ମୁଁ ତ କହିବି ଏଇଟା ବିଗିନିଂ ଅଫ୍ ଦ ଏଣ୍ଡ, କାରଣ ଗୋଟେ ରିଜିନାଲ୍ ପାର୍ଟି ବହୁତ ଦିନ ହେଲା ଲୋକଙ୍କ ଆଶା ବିଶ୍ୱାସ ଆସିଲା ଏବଂ ଖାଲି ଇଲେକ୍ସନ୍ ଜିତିବାଟା ଏଇଟା ଡେମୋକ୍ରେସି ନୁହଁ,
जीतला परे जदि आपनकर दल भितरे गणतंत्र नाही लोकंकर इच्छा बा लोकंकर को सम्मान देखा जाउनी बा आमे जोठे दलर जो माने दीर्घ दिन धरि अछन्ते 30 40 वर्ष तांको अनदेखा करा जाउछि तो मु कहबे आमदनी नेता जो माने पांच तो हारी छन्ती तांको पासन दिया जाउछि त नेचुरली जेमते आपनकर मार्केट रे व्हाइट मनी ड्राइव आस ब्लैक मनी किंतु मार्केट व्हाइट मनी को ब्लैक मनी ड्राइव कर दिए से भलिया कथा जे माने आमदनी नेता कहचंती बा जे माने हारु नेता मु कहबे बट से पब्लिक रेस्पन्स नहीं ना से आस जीतिक आसतु मुझे 14 में मुझे कहबी मुझे 14 दिन लड़के पार्लियामेंट जीतिक आसी अनेस्ट कम करी लोक मत रिपीट चाहूल दल टिकेट देलानी लोकता जवाब दे दल जहाँ को टिकेट दे सांसद प्रार्थी कले लोक विरुद्ध भोट दे आमको ग्रहण करा पड़ो यटा मानने जो कहती पूरा गोटे हार्ड ट्रुथ बट ता दल कम कर दल काम कर आज जो कहली आपन को अनेस गोटे प्रकार थी अनेस पर अनुभव कली आस्ते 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 से संस्कृति और से कल्चर ना दल ओके दल जो मैंने मूल्य पाइबा कथा से माने मूल्य पा ना अणदेखा करुच्छी दल एवं जो आमदानी नेता रही भरोसा करुच्ची अनेक दिन धरिकी कार्य करने टिकेट न मिलबा एवं मूल्य न देबा कोठना कोठी असंतोष बढ़ाऊ सीधासलख भाव में प्रभास सिंह प्रतिक्रिया गणमाध्यम सामने रखुते बीजेडी इस्तफा देबा परे प्रभास सिंह ये थिला प्रतिक्रिया बरगड़ पूर्वतन सांसद तथा तो बरगड़ जिला बीजेडी सभापति प्रभास कुमार सिंह इस्तफा देबा पर ये प्रतिक्रिया जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।